ଆଜି ବନେଇବା କ୍ଷୀର ପୋଡ଼ ପିଠା। ନମସ୍କାର, ସୁଖାଦ୍ୟ ୱିଥ୍ ସୁଜାତାକୁ ଆପଣମାନଙ୍କୁ ସ୍ୱାଗତ। କ୍ଷୀର ପୋଡ଼ ପିଠା ବହୁତ ଟେଷ୍ଟି ଲାଗେ ଖାଇବାକୁ। ରଜରେ ପ୍ରାୟ ସମସ୍ତେ ବନାନ୍ତି। ତ ମୁଁ ଆପଣଙ୍କୁ ସଠିକ୍ ଭାଗ ମାପ ସହିତ କହିବି କେମିତି ବନାନ୍ତି। ପ୍ରଥମେ ଆମେ ଗୋଟେ କପ୍ ଗୋବିନ୍ଦ ଭୋଗ ରାଇସ୍ ନେଇଯାଇଛେ। ଯେକୌଣସି ଚାଉଳ ନେଲେ ବି ଚଳିବ, କିନ୍ତୁ ଗୋବିନ୍ଦ ଭୋଗ ରାଇସ୍ ଟିକେ ବେଶୀ ଭଲ ଲାଗେ। ତାକୁ 7ରୁ 8 ଘଣ୍ଟା ମୁଁ ବତୁରେଇକି ନେଇଯାଇଛି। ତାପରେ ଆମେ ତାକୁ ବାଟିବା। ମୁଁ ବାଟିଲା ବେଳେ ଏଠି 1/4 ଟି ସ୍ପୁନ୍ ଲୁଣ ଆଉ ତିନିଟା ଗୁଜୁରାତି ନେଇଯାଇଛି। ଆପଣ ପଛରେ ବି ନେଇପାରିବେ। ମୁଁ କିନ୍ତୁ ଏଠି ଅଳ୍ପ ଯେହେତୁ କରିଛି, ମୁଁ ଏକା ସାଙ୍ଗରେ ବାଟି ଦେଇଛି। ତାକୁ ଭଲ କିନା ଚିକ୍କଣ କରି ବାଟି ନେବେ। ଯେତେ ଚିକ୍କଣ ବାଟିବେ, ପିଠା ସେତେ ଭଲ ହେବ। ଗୋଟେ କପ୍ ଚାଉଳ ପାଇଁ ହାଫ୍ କପ୍ କୋରା ନଡ଼ିଆ, ହାଫ୍ କପ୍ କଟା ନଡ଼ିଆ, 3/4 କପ୍ ବା ଚାରି ଭାଗରୁ ତିନି ଭାଗ ଚିନି ଆଉ କାଜୁ ସ୍ୱାଦ ଅନୁସାରେ ଆମେ ନେଇଯିବା। ଏବେ ଆମେ ଗୋଟେ ପାତ୍ର ବସେଇ ଦେବା। ଦେଖନ୍ତୁ, ସବୁ ଜିନିଷ ପ୍ରସ୍ତୁତ ହୋଇଗଲା। ତ ଏବେ ଆମେ ଗୋଟେ ପାତ୍ର ବସେଇକି ସେଥିରେ କ୍ଷୀର ନେବା। ଗୋଟେ କପ୍ କ୍ଷୀର ପାଇଁ, ଗୋଟେ କପ୍ ଚାଉଳ ପାଇଁ ଆମେ 4 କପ୍ କ୍ଷୀର ୟୁଜ୍ କରିବା। ଆଉ ଚାଉଳ ବାଟିଲା ବେଳେ ଆମେ ଅଧା କପ୍ ପାଣି ନେଇଥିବା। ଅଧା କପ୍ରୁ ଟିକେ ଏପଟ ସେପଟ ହେଇଗଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଏବେ ଆମେ ସବୁ ଜିନିଷ ନେଇକି ଏକା ସାଙ୍ଗରେ ମିଶାଇ ଦେଇଛେ। ତାପରେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲାଣି। ଚାଉଳ ବାଟିକି ରଖିଥିଲେ, ତାପରେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏମିତି ଘାଣ୍ଟିକି ଜାଣିଥିବେ। ଚାଉଳ ଢାଳିବା ପରେ ଆଉ ଡେରି କରିବେନି, ଇମିଡ଼ିଏଟ୍ ଘାଣ୍ଟିବେ। ଦେଖନ୍ତୁ, ତଳୁ ଯେତେବେଳେ ଛାଡ଼ି ଛାଡ଼ି ଆସିବ, ସେତେବେଳେ ଜାଣିବେ ଯେ ଆପଣ ପିଠାଟା ଜନ୍ତି ହେଇଗଲା ପୁରା ଭଲ ଭାବରେ। ଏବେ ଆମେ ଗୋଟେ ଟିନ୍ରେ ଫଏଲ୍ ଲଗେଇକି, ଫଏଲ୍ ନ ଲଗେଇଲେ ବି ଚଳିବ, ଘିଅ ମାରିକି ନେଇଯାଇଛେ। କିନ୍ତୁ ଏ ପିଠାକୁ ଆପଣ ସମ୍ପୂର୍ଣ୍ଣ ଥଣ୍ଡା ହେଲା, ମାନେ ଓଭର ନାଇଟ୍ ଛାଡ଼ିବେ ପୁରା ଥଣ୍ଡା ହେବା ପାଇଁ। ସମ୍ପୂର୍ଣ୍ଣ ଥଣ୍ଡା ହେଲା ପରେ ହିଁ କାଟିବେ, ନହେଲେ ଅଧାରୁ କଲେ ଭାଙ୍ଗିଯିବ। ଆଉ ପିଠାକୁ ଓଲଟେଇବା ବି କିଛି ଦରକାର ନାହିଁ। ମୁଁ ଯେମିତି କହୁଛି, ଆପଣ ଯଦି ସେଇ ଉପାୟରେ ବେକିଂ କରିବେ, ତାହେଲେ ପିଠା ଓଲଟେଇବାରେ ବି ଝିନଝଟ ନାହିଁ। ଆମକୁ ପୁରା ବେକିଂ କରିବାକୁ 40ରୁ 45 ମିନିଟ୍ ଲାଗିବ। ମୁଁ କିଛି କାଜୁ ଦେଇକି ସଜେଇଥିଲି। ତାପରେ ଏବେ ଆମେ ଗୋଟେ ତାୱା ବସେଇବା। ତାୱା ବସେଇକି ସେଇଥିରେ ଏଇ ପ୍ୟାନ୍ଟି ନେଇକି ରଖିଦେବା, ଆମ ଟିନ୍ଟା। ତାପରେ ତାକୁ ଭଲ ଭାବରେ ଯେମିତି କଭର୍ ହେଉଥିବ, ସେମିତି ଗୋଟେ ଘୋଡ଼ଣୀ ଘୋଡ଼େଇବା। ତ ଆମେ ଫାଷ୍ଟ 5 ମିନିଟ୍ ଆମେ ହାଇ ଫ୍ଲେମ୍ରେ, ନେକ୍ସଟ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଲାଷ୍ଟ 30ରୁ 35 ମିନିଟ୍ ଆମେ ସିମ୍ରେ ବେକ୍ କରିବା। ଆମେ ତାକୁ 7ରୁ 8 ଘଣ୍ଟା ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ କାଟିବା। Thanks for watching.